ମହାନଦୀର ବୋଟ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସୀତାରାମ ମୁର୍ମୁ ଏବଂ ଅରିନ୍ଦମ ଦାସଙ୍କୁ ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମହାନଦୀ ମୁଣ୍ଡୁଳି ବ୍ୟାରେଜ୍ଠାରେ ଯେଉଁ ଦୁଃଖଦ ଘଟଣା ଘଟିଛି ତାହା ସମସ୍ତଙ୍କୁ ଖୁବ୍ ମର୍ମାହତ କରିଛି। ଏହି ଦୁଃଖଦ ଘଟଣାରେ ଆମେ ଖୁବ୍ ଦୁଃଖିତ ଏବଂ ମର୍ମାହତ। ବୋଟ୍ଟି ବୁଡ଼ିଯିବା ସମସ୍ତେ ଦେଖିଛନ୍ତି, କିନ୍ତୁ ଏହି ବୋଟ୍ରେ ଯେଉଁ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ଥିଲେ ସେମାନେ ଅନୁଭବ କରିଛନ୍ତି ଡଙ୍ଗା ବୁଡ଼ିର ସେଇ ଦୁଃଖଦ ସମୟକୁ। ସେମାନଙ୍କ ମଧ୍ୟରୁ ନିବାରଣ ଦଳେଇ, ଯିଏ ବୋଟ୍ର ସ୍କୁବା ଡାଇଭର ଥିଲେ, ସେ କହିଛନ୍ତି ବୋଟ୍ ବୁଡ଼ିଯିବାର କାରଣ ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ର 5 ଜଣ ସଦସ୍ୟ ଏକ ବୋଟ୍ରେ ବାହାରିଥିଲେ। ସେମାନଙ୍କ ସହିତ ସାମ୍ବାଦିକ ଅରିନ୍ଦମ ଦାସ ଏବଂ କ୍ୟାମେରାମ୍ୟାନ୍ ପ୍ରଭା ସିହ୍ନା ଯାଇଥିଲେ। ଓଡ୍ରାଫ୍ ଟିମ୍ର ଉଦ୍ଦେଶ୍ୟ ଥିଲା ହାତୀଟିକୁ ଘଉଡ଼ାଇବା, ଯାହାଦ୍ୱାରା ହାତୀଟି କୂଳକୁ ଫେରିଆସିବ। କିନ୍ତୁ ଯେତେବେଳେ ବୋଟ୍ଟି ହାତୀର ପାଖାପାଖି ଥିଲା, ପ୍ରଖର ସ୍ରୋତରେ ବୋଟ୍ଟି ତଳକୁ ଖସିଗଲା। ବୋଟ୍ ଯାଇ ପିଲରେ ବାଜିଥିଲା ଏବଂ ଓଲଟି ପଡ଼ିଲା। ସ୍କୁବା ଡାଇଭର କୁହନ୍ତି, ବୋଟ୍ ଓଲଟି ପଡ଼ିଲା ପରେ ହାତୀ ଯେହେତୁ ବୋଟ୍ ପାଖକୁ ଚାଲି ଆସିଲା, ବୋଟ୍ ଭିତରେ ପାଣି ପଶିଯାଇଥିଲା। ଏହି ସମୟରେ ସ୍କୁବା ଡାଇଭର ପୁରା ତଳେ ରହିଯାଇଥିଲେ। ପାଣିର ଭଉଁରୀରେ ପାଣି ତାଙ୍କୁ ଏମିତି ଘୁରାଇଲା ଯେ ସେ ଉଠିପାରିନଥିଲେ। ଏହି ସମୟରେ ସେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେଇଥିଲେ ବୋଲି କୁହନ୍ତି। ତଥାପି ସେ ହାର ମାନିନଥିଲେ, ସଂଘର୍ଷ କରୁଥିଲେ ନିଜେ କିପରି ବଞ୍ଚିବେ ଏବଂ ଅନ୍ୟମାନଙ୍କୁ କିପରି ବଞ୍ଚାଇବେ। ଏହାପରେ ସେ ବହୁ କଷ୍ଟରେ ପହଁରି ପହଁରି କିଛି ବାଟ ଯିବା ପରେ ଓଡ୍ରାଫ୍ ଟିମ୍ର ଜଣେ ଭାଇଙ୍କୁ ଦେଖିଲେ। ସେ ଉଦ୍ଧାର ପାଇଁ ଚିତ୍କାର କରୁଥିଲେ। ଏହାପରେ ନିବାରଣ ପହଁରି ପହଁରି ଯାଇ ଜଣେ ଡଙ୍ଗାବାଲାଙ୍କୁ ଡାକିଥିଲେ ଏବଂ ଓଡ୍ରାଫ୍ ଟିମ୍ର ସେଇ ଭାଇଙ୍କୁ ଉଦ୍ଧାର କରିଥିଲେ। ଏହାପରେ କ୍ୟାମେରାମ୍ୟାନ୍ଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ସୀତାରାମ ମୁର୍ମୁଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ବୋଲି କୁହନ୍ତି। କିନ୍ତୁ ଦୁଃଖର ବିଷୟ, ଓଡ୍ରାଫ୍ ଟିମ୍ର ସୀତାରାମ ମୁର୍ମୁ ଏବଂ ସାମ୍ବାଦିକ ଅରିନ୍ଦମ ଦାସ ଦୁର୍ଘଟଣାରେ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲେ। ନିବାରଣ ଦଳେଇ କୁହନ୍ତି, ଜୀବନରେ ଏ ଦୁଃଖକୁ ମୁଁ କେବେ ଭୁଲିପାରିବିନି। ଏହି ଦୁର୍ଘଟଣାରେ ମାଛ ଧରାଳି ମାନସ ବେହେରା ମଧ୍ୟ ଲୋକଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କର ସାହସ ପାଇଁ ଏବଂ ମହାନ କାର୍ଯ୍ୟ ପାଇଁ ତାଙ୍କୁ ଆମେ ଆନ୍ତରିକ ଧନ୍ୟବାଦ ଜଣାଉଛୁ।